ଧାନର ଆଦିଭୂମି କୋରାପୁଟ ମାଟିରେ ଫଳିଛି ନାନା ପ୍ରକାର ବିଦେଶୀ ଫଳ। କାହାକୁ ଖାଇବା ପରେ ଖଟା ଜିନିଷ ମିଠା ଲାଗୁଛି ତ କାହାର ଅଛି କ୍ୟାନ୍ସର, ଭଲ କରିବାରେ ମିରାକିଲ ପାୱାର। ନୂଆ ନୂଆ ଅନେକ ପ୍ରକାର ଫଳକୁ ଆଣି ନିଜ ଫାର୍ମ ହାଉସ୍ରେ ଲଗାଇଛନ୍ତି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ସାନ ଓଜେଇ ଗାଁର ଶିବପ୍ରସାଦ ଗନ୍ତାୟତ ଓ ତାଙ୍କର ପୁତୁରା ଆକାଶ ଗନ୍ତାୟତ। दादा पुतुरांको नियारा प्रयास कारणरु जिल्लावासी देखिबाकु पाउछंती अनेक विदेशी किसमर फूल फल आउ गुल्म। एही फार्म जिल्लार उद्यान कृषि पई आनिछि नुआ विप्लव। परीक्षामूलक भाबे लगा जाउथिबा ब्राजिल ओ थाईलैंडर विदेशी फल कम खर्चरे अधिक लाभ देउछि। एहा जेतिकी रसाळ सेतिकी मीठा ओ स्वास्थ्यप्रद। विदेशी मैंगो सहित एही फार्मरे लागिछि लिचु, सपेटा, आपोकाडो, सपुरी सांगो को विदेशी ड्रैगन फ्रूट। स्वतंत्रता माने बे गला ब्राजिल मैंगो हला, थाईलैंड मैंगो हला। थाईलैंड मैंगो बाहर देश रे सेटा लक्ष लक्ष टा बिक्री होची। आमे एठी लोक से खाई परियो कम रेट रे, एठी लोक से जामबरा टेस्ट करि परे। सेति पे से ब्राजिल मैंगो टा लगेची, थाईलैंड मध्ये सेमिति। तबरे मियाजाकी चाइनीज मैंगो जोटा सेही मैंगो मध्ये बाहर देश रो ସେଇଟା ମଧ୍ୟ 250,000 ପର କିଲୋ। କିନ୍ତୁ ଏଇଠି ଲୋକ ପାଆନ୍ତୁ, ସେଇଟା କିଛି ନହେଲେ ମଧ୍ୟ ଆମେ 10,000 କି 5,000 କି 1,000 କି 2,000 ବିକିଲେ ମଧ୍ୟ କିଛି ନହେଲେ ଟେଷ୍ଟ କରିପାରିବେ, ଏଠି ଲୋକ ଟେଷ୍ଟ କରିପାରିବେ। ସେ ମିରାକଲ ମାନେ ଆଶ୍ଚର୍ଯ୍ୟଜନକ ଫଳଟା। ସେ ଫଳ ଖାଇବାର ଗୋଟେ ଘଣ୍ଟେ ଦୁଇ ଘଣ୍ଟା ପର୍ଯ୍ୟନ୍ତ ଆପଣ ଖଟା ଜିନିଷ ଯାହା ଖାଇଲେ ମିଠା ଲାଗିବ, ଯେମିତି ଲେମ୍ବୁ ଖାଇଲେ ମଧ୍ୟ ଆପଣଙ୍କ ମିଠା ଲାଗିବ। ତାପରେ ତା ଔଷଧୀୟ ଗୁଣ ମଧ୍ୟ ଅଛି, ତା'ର କ୍ୟାନ୍ସର, ତା'ର ଡାଇବେଟିସ୍, କୋଲେଷ୍ଟ୍ରଲ ଏମିତି ବହୁତ ଇଏ ମଧ୍ୟ ଅଛି ତା'ର। ମିରାକଲ ଯେମିତି ଆମର ପାଟର ଟେଷ୍ଟ ଚେଞ୍ଜ କରୁଛି, ସେମିତି ମିରାକଲ କରିବ ଆମର କ୍ୟାନ୍ସର ଅନ୍ୟ ରୋଗ ମାନ ମଧ୍ୟ। କୁଣ୍ଡରେ ଲାଗିଛି ପଶ୍ଚିମ ଆଫ୍ରିକୀୟ ଦେଶର ମିରାକିଲ ଫଳ ଗଛ। ଗଛ ଛୋଟ ହେଲେ ବି ଧରିଲାଣି ଫଳ। କୋରାପୁଟ ମାଟିରେ ପ୍ରଥମ କରି ଏହି ବିଦେଶୀ ଫଳକୁ ଦେଖିବାକୁ ମିଳିଛି। ଛୋଟ ଏହି ଫଳ ଗଛରେ ରହିଛି ବଡ଼ ଔଷଧୀୟ ଗୁଣ, ଯେକୌଣସି ଖଟା ଜିନିଷକୁ ମିଠା କରିଦେଉଥିବା ଏହି ଫଳ କ୍ୟାନ୍ସର ରୋଗକୁ ଭଲ କରିଦେବାର କ୍ଷମତା ରଖିଛି। ଡାଇବେଟିସ୍ ରୋଗକୁ ନିୟନ୍ତ୍ରଣ କରିବାରେ ରହିଛି ଏହାର ଗୁଣ, ତେଣୁ ଏହା ମିରାକିଲ ପ୍ଲାଣ୍ଟ ଭାବେ ପରିଚିତ ପାଇଛି। ମିରାକିଲ ପ୍ଲାଣ୍ଟ ଭଳି ଆଉ ଏକ ଗୁଣକାରୀ ଗଛ ରହିଛି ଗନ୍ତାୟତ ବାବୁଙ୍କ ଏହି ଫାର୍ମରେ। ଏହାକୁ ସ୍ଥାନୀୟ ଲୋକେ ଲକ୍ଷ୍ମଣ ଫଳ ଭାବେ ଚିହ୍ନନ୍ତି, କିନ୍ତୁ ଏହା ବ୍ରାଜିଲର ମୂଳ ପ୍ରଜାତି। ଏହା ମଧ୍ୟ କ୍ୟାନ୍ସର ବିରୋଧରେ ସଫଳ ଉପଚାର ଦେଇଥାଏ। ଏହି ପରିବେଶରେ ଏହି ଜିନିଷଟା ହେଉଛି, କିନ୍ତୁ ଅଧିକ ମାତ୍ରାରେ ହେଇପାରିବ ନା ନାହିଁ, କିମ୍ବା ତା'ର ମାର୍କେଟିଂ ହେଇପାରିବ ନା ନାହିଁ, କିମ୍ବା ଲୋକ ତା'ର ଉପକାରିତା କ'ଣ ଜାଣିପାରିବେ ନା ନାହିଁ, ୟା ଉପରେ ଗୋଟେ ମାନେ ଅନୁସନ୍ଧାନ କରିକି ଯଦି ଆମେ ଚାଷୀମାନଙ୍କୁ କିଛି ଆମେ ବୁଝେଇ ପାରିବା, ତାହେଲେ ଏ ଏରିଆରେ ଏ ଫଳ ମାନେ ୟାକୁ ଗୋଟେ ମାନେ OIOT ଲେବୁଲରେ ଗୋଟେ ଇନଭେଷ୍ଟିଗେସନ୍ ଦରକାର। ଲୋକ କେମିତି ମାନେ ହ୍ୟୁଜ୍ ଆମାଉଣ୍ଟରେ ମାନେ କ୍ୱାଣ୍ଟିଟିରେ କଲେ ଯାଇ ଆମେ ଆର ମାର୍କେଟିଂ ଷ୍ଟ୍ରାଟେଜି ନେଇପାରିବା, କିମ୍ବା ଏ ଯେଉଁ କ୍ୟାନ୍ସର ପାଇଁ ଯେକୌଣସି ମାନେ ରୋଗ ପାଇଁ କିମ୍ବା ଯାହା ତା'ର ଉପକାରିତା ଆମେ ପାଇପାରିବା। ଏଣ୍ଟାୟର କୋରାପୁଟ ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ପ୍ରଡକ୍ସନ୍ ଆମର ଥିଲା ସୁଇଟ୍ କର୍ନ ଚାଷରେ, ସୁଇଟ୍ କର୍ନ ଚାଷ ପ୍ଲସ୍ ଆଉ ଗୋଟେ ମେସ୍ ଚାଷ ଯେବେ କରୁଥିବୁ ଆମେ ଗ୍ଲାସ୍ ଜେମ୍ କର୍ନ ବୋଲିକି ଥିଲା। ସେଇଟା ଆମେ ଏଣ୍ଟାୟର ଓଡ଼ିଶାର ଫାର୍ଷ୍ଟ ପ୍ରଡକ୍ସନ୍ ଆମର ଥିଲା ସେଇଟା, ଯେଉଁଟାକି ସବୁ ଦାନା ଗୁଡ଼ାକ ମଲ୍ଟିପଲ୍ କଲର୍ ଥିବ, ସେଇଟାର ତା'ର ଫାର୍ଷ୍ଟ ପ୍ରଡକ୍ସନ୍ ଥିଲା। ସେ ଟାଇପ୍ର ଆଭୋକାଡ଼ୋ ପ୍ରଡକ୍ସନ୍ ଆମର ଫାର୍ଷ୍ଟ ଥିଲା। ତାପରେ ଡ୍ରାଗନ୍ ଫ୍ରୁଟ୍ ଆମେ ଇଏ ଆଣିଲୁ, ନୂଆରେ ଆଣିଲୁ, ମାନେ ଏଠି ଡ୍ରାଗନ୍ ଫ୍ରୁଟ୍ ହେଇଗଲାଣି 5-6 ବର୍ଷ, ଯେବେ ଲୋକ ଜାଣିନଥିଲେ। ପ୍ଲସ୍ ଏବେ ଆମେ ଆଉ 5-6ଟା ନୂଆ ନୂଆ ଆଇଟମ୍ ଗୁଡ଼ାକ ଏବେ ଚାଲିଛି, ସେଇଟା ଯେଉଁଟାକି ଇଣ୍ଡିଆରେ ରେଟ୍ ପ୍ରେଜେଣ୍ଟ, ଯେମିତିକି ଦୁର୍ଲାନ୍ ଫ୍ରୁଟ୍ ହେଇଗଲା, ମ୍ୟାଙ୍ଗୋ ଷ୍ଟିନ୍ ହେଇଗଲା, ଏମିତି 2-3ଟା ଫ୍ରୁଟ୍ ଗୁଡ଼ାକ ଇଣ୍ଡୋନେସିଆ ଇଆଡ଼ୁ ପୁରା ସ୍ୟାଡ଼ ଫେମସ୍, ବଟ୍ ଇଣ୍ଡିଆରେ ବହୁତ ରେଟ୍, ସେଇଟାକୁ ଏବେ ଚାଲୁଛି ସେଇଟା କାମ ଏବେ। ଏସବୁ ବିଦେଶୀ ଗଛ କୋରାପୁଟ ମାଟିରେ ଭଲ ବଢ଼ୁଥିବାରୁ ଅଧିକ ଗବେଷଣା କରାଯାଇ ବ୍ୟାପକ ରୋପଣ କରାଗଲେ ରାଜ୍ୟର ଉଦ୍ୟାନ କୃଷିରେ ନିଆର ଏକ ଦୃଶ୍ୟ ଦେଖିବାକୁ ମିଳନ୍ତା। ଜୟପୁରରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍କସ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? BSc in Anesthesia Technology। ଆଉ ତୁ? BSc in Operation Theater Technology। আচ্ছা রোজি, তু কো পড়িবু? মু তো বিপিটি পড়িবি। আচ্ছা আমরা কোটি পড়িবা? সাই নার্সিং এন্ড হেলথ সায়েন্স কলেজ। সাই হেলথ সায়েন্স কলেজ রে পড়িবা ও সবিং কো স্বাস্থ্য সেবা যোগাই দেবা।
जदि आपणक आम भिडी भल लगा तेब आम चेल को लाइक सेयार और सब्सक्राइब करने को जमा भी बुलां नहीं।